ଶ୍ରୀମଦ୍ ଭଗବତ ଗୀତା, ଦ୍ୱିତୀୟ ଅଧ୍ୟାୟ, 33, 34, 35, 36 ଶ୍ଳୋକ। ଅଥେ ଚତ୍ୱାମିମଂ ଧର୍ମ ସଂଗ୍ରାମ ନ କସ୍ୟସି ତତ ସ୍ୱଧର୍ମ କୀର୍ତ୍ତ ଚ ହିତ୍ୱା ପାପ ମହାପଶ୍ୟସ୍ ଅକୀର୍ତ୍ତ ଚାପଭୂତାନି ଅଥ କ୍ୟସନ୍ତି ତେ ପ୍ରାୟଂ ସମ୍ଭାବତ୍ୟସ୍ୟ କାର୍ତ୍ତାକି ମରଣାଦତ୍ୟଚ୍ୟତେ। ତୁ ଏହି ଧର୍ମ ଯୁଦ୍ଧରୁ ଯେବେ ଛାଡ଼ିଦେବୁ, ତୋର ଧର୍ମ କୀର୍ତ୍ତ ଯଶ ନାଶ ହୋଇଯିବ। ଧର୍ମ କୀର୍ତ୍ତ ନାଶ ହେଲେ ତୁ ନର୍କଗାମୀ ହେବୁ। ଯେଉଁ ଲୋକର ସମ୍ମାନ ହାନି ହୁଏ, ତାର ମରଣଠାରୁ ମାନହାନି ଆହୁରି କଷ୍ଟକର ଅଟେ। ଯାହାର ପୂର୍ବ ପୁଣ୍ୟ ଥିବ, ଏ ଯୁଦ୍ଧ ସେ ନ ମରିବ। ଏ ଧର୍ମ ଯୁଦ୍ଧ ଯେବେ କ୍ଷାନ୍ତ ହୋଇବୁ ସରିବ ମହତ, ତ ଧର୍ମ କୀର୍ତ୍ତ ନାଶ ଯିବ, ପାପ ଯେ ତତେ ଗିରାସିବ। ଅନନ୍ତ କାଳର ପର୍ଯ୍ୟନ୍ତ ତ ନିନ୍ଦା ଘୋଷିବ ଜଗତ। ନିନ୍ଦା ଯେ ସମ୍ମାନ ବ୍ୟକ୍ତିର ମରଣୁ ବଳି କ୍ଲେଶକର। ଭୟାଦ୍ରାଣ ଦ୍ରୁପଦଂ ସଂସ୍ୟତେ ମଂସ୍ୟତେ ତ୍ୱାଂ ମହାରଥାଃ ଯେଷାଂ ତ୍ୱଂ ବହୁମତ ଭୂତା ଯାସ୍ୟସି ଲାଘବଂ ଅବାଚ୍ୟବାଦାଂଶ୍ଚ ବହୂନ୍ ବଦିଷ୍ୟନ୍ତି ତାବାହିତାଃ ନିନ୍ଦନ୍ତସ୍ତବ ସାମର୍ଥ୍ୟଂ ତତ ଦୁଃଖଦଂ ନୋ କିଂ। ଯେଉଁମାନଙ୍କଠାରୁ ତୁ ସମ୍ମାନ ନ ପାଇଥିଲୁ, ସେମାନେ ତୋର ନିନ୍ଦା କରିବେ। ତୋର ଶତ୍ରୁମାନେ ତୋର ସମର୍ଥପଣକୁ ନିନ୍ଦା କରି ତୋତେ ନାନାଦି ଅପମାନଜନକ କଟୁକଥା କହିବେ। ଯାହାଙ୍କଠାରୁ ବହୁ ମାନ୍ୟପଣ ପାଉଥିଲୁ, ତୁ ଅର୍ଜୁନ, ଯେବେ ତୁ ଯୁଦ୍ଧ ନ କରିବୁ, ନିନ୍ଦିବେ, ଯଶ ପାଇବୁ। କ୍ଷତ୍ରିଣ କ୍ଷତ୍ରିୟ ନିନ୍ଦିବେ ବହୁତ, ଶୁଣି ତୁ ରହିବୁ କେମନ୍ତ? ପୁଣି ତୁମ୍ଭର ଶତ୍ରୁମାନେ ତୁମ ସମର୍ଥକୁ ନିନ୍ଦେନେ କହିବେ ନାନା କଟୁବାଣୀ, ଏଥୁ କି ଦୁଃଖ ଅଛି ପୁଣି? ଆପଣମାନଙ୍କୁ ଗୀତା ଶୁଣିବା ପାଇଁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର ବି କରନ୍ତୁ ଓ ଲାଇକ୍ କରନ୍ତୁ। ରାଧେ ରାଧେ।